ଶିବ ଉବାଚ ବୋଇଲେ ଧରିବି ମୁଁ ଶିରେ ଜଟା କଳାପ ଅଭ୍ୟନ୍ତରେ ଜାହ୍ନବୀ ରୁଦ୍ରର ବଚନେ ତକ୍ଷଣେ ଶ୍ରବିଲେ ଗଗନେ ସ୍ୱଭାବେ ବିଷ୍ଣୁ ପାଦ ଜଳ ସୁପୁଣ୍ୟ ସୂଚି ସୁନିର୍ମଳ ଜଳେ ପୁରିଲା ଜଟା ଭାର ଧାରାଏ ତିନ୍ତିଲା ଶରୀର ରୁଦ୍ର ଶରୀରୁ ଜଳ ରାଶି ବହିଲା ଭୂମି ତଳେ ଆସି ଯେ ଗଙ୍ଗା ଭୁବନ ପାବିନି ତାହାଙ୍କୁ ଭଗୀରଥ ଘେନି ବସିଲା ବାୟୁ ବେଗ ରଥେ ଗଙ୍ଗା ତାହାର ଅନୁପଥେ ପବିତ୍ର କରିବେ ନିପାସେ ଲାଗିଲେ ଯେତେ ନଗ୍ର ଦେଶେ ଧରଣୀ ବିବରେ ପଶିଲେ କପିଳ ଆଶ୍ରମେ ମିଳିଲେ ବିଷ୍ଣୁଙ୍କୁ ପ୍ରଦକ୍ଷିଣ କରି ତହୁଁ ଚଳିଲେ ଶୀଘ୍ର କରି ସଗର ସୁତେ ଯହିଁ ମିଳି ଅନଳେ ଯାଇଥିଲେ ଜଳି ଜଳ ପଶିଲା ତାଙ୍କ ମଧ୍ୟେ ତକ୍ଷଣେ ପରମ ଆନନ୍ଦେ ଜ୍ୟୋତି ସ୍ୱରୂପେ ସ୍ୱର୍ଗେ ଗଲେ ଶୂନ୍ୟ ଦେଖନ୍ତି ଦିଗ ପାଳେ କପିଳ ମୁନି କୋପାନଳ ଦହଇ ଭୁବନ ମଣ୍ଡଳ ଯେ ଜଳ ସ୍ପର୍ଶନ ମାତ୍ରେ ଦୂରିତ ନର ହୋଇ ଗାତ୍ରେ ଅନନ୍ତ ଚରଣ ସ୍ପରଶେ ଗଙ୍ଗା ସ୍ମରଣେ ପାପ ନାଶେ ସେ ଗଙ୍ଗା ଜଳେ ଦେଇ ମନ ଭବୁ ତରିଲେ ମୁନି ଜନ ଏବେ ହୋ ଶୁଣ ପରୀକ୍ଷିତ ସଗର ବଂଶାନୁଚରିତ ବଶିଷ୍ଠ ଗୁରୁ ସାପ ପାଇଁ ବନେ ରାକ୍ଷସ ଦେହ ବହି ସ୍ୱକର୍ମେ ଅପୁତ୍ର ହୋଇଲା ଗୋପେ ବ୍ରାହ୍ମଣୀ ସାପ ଦେଲା ଏ କଥା ସୁଖ ମୁଖୁ ଶୁଣି ବୋଲେ ପରୀକ୍ଷା ରୂପମଣି ମହାତ୍ମା ସୌଦାସ କେମନ୍ତେ ରାକ୍ଷସ ହୋଇଲା ବନସ୍ତେ କିବା ଅନୀତି ଆଚରିଲା ପୁତ୍ର କି ଗୁଣେ ହୋଇଲା ସୁକ ଉବାଚ ସୁକ କହନ୍ତି ରାଜା ଚାହିଁ ଶୁଣ ହୋ ସାବଧାନ ହୋଇ ସୌଦାସ ଚରିତ ଅଦ୍ଭୁତ ଭଜିଲା କର୍ମର ଆୟତ ବନେ ରାକ୍ଷସ ବେନି ଭାଇ ବୁଲନ୍ତି ନର ମାଂସ ଖାଇ ସୌଦାସ ରାଜା ଶସ୍ତ୍ର ହସ୍ତେ ବନେ ପଶିଲା ପଶୁ ଅର୍ଥେ ସେ ବନେ ଥିଲେ ବେନି ଭାଇ ରାକ୍ଷସ ବ୍ୟାଘ୍ର ରୂପ ହୋଇ ସେ ଦୁଇ ରାକ୍ଷସଙ୍କୁ ଦେଖି ବାଣ ମାଇଲା ରାଜା ଲକ୍ଷୀ ବାଣୀ ରାକ୍ଷସ ମରେ ଏକ ତାର ଭାଇର କର୍ମ ଦେଖ ରାକ୍ଷସ ଭାତୃ ବଦ୍ଧ ଦେଖି ଅତ୍ୟନ୍ତ ହୋଇଲା ଦୁଃଖୀ ମନରେ ବିଚାର କରଇ ଏ ଯେ ମାଇଲା ମୋର ଭାଇ ଏବେ ନିଜ ପୁରେ ଗଲେ କରିବି ପ୍ରତିଫଳ ହେଳେ ଚିନ୍ତିଲା ପ୍ରତିକାର ମନେ ମିଳିଲା ରାଜା ସନ୍ନିଧାନେ ବୋଲଇ ରାଜା ମୁଖ ଚାହିଁ ତୁଜେ ମାଇଲୁ ମୋର ଭାଇ ତୁ ଏବେ ନିଜ ପୁରେ ଚଳ ମୁହିଁ କରିବି ପ୍ରତିକାର ତଦନ୍ତେ ରାଜା ଗୃହେ ଗଲା ଶୁଣ ହେ ଅଭିମନ୍ୟୁ ବଳା ହେମନ୍ତେ ଗଲା ଦିନା କେତେ ବଶିଷ୍ଠ ନୃପତି ଅଗ୍ରତେ ମିଳିଲେ କ୍ଷୁଧାର କଷଣେ ଆମିଷ ଭୋଜନ କାରଣେ ବୋଲନ୍ତି ନୃପତି ଅଗ୍ରତେ ମାଂସ ଭୋଜନ ଦିଅ ମୋତେ ହେମନ୍ତ କହି ମୁନି ଗଲେ ସନ୍ଧ୍ୟାର ଅର୍ଥେ ଗଙ୍ଗା ଜଳେ ବଶିଷ୍ଠ ଆଗମନ ଚାହିଁ ସୁପକାରଙ୍କୁ ସେ ଅଣାଇ ବୋଲଇ ମାଂସ ପାକ କର ଭୁଞ୍ଜିବେ ବ୍ରହ୍ମାଙ୍କ କୁମର ଶୁଣି ସୁପକାର ସୁଚିତେ ଆମିଷ ରାନ୍ଧିଲେ ତ୍ୱରିତେ ଉତ୍ତମ ପଶୁଙ୍କର ମାଂସ ଯେଣେ ବଶିଷ୍ଠ ମନ ତୋଷ ସେ ମଧ୍ୟ ସୁପକାର ରୂପେ ରାକ୍ଷସ ଭାଇ ଥିଲା ଗୋପେ ସେ ନର ମାଂସ ପାକ କରି ସୁବର୍ଣ୍ଣ ପାତ୍ରେ ତାହା ଭରି ତକ୍ଷଣେ ଅନ୍ତର୍ଧାନେ ଗଲା ହେମନ୍ତେ ବଶିଷ୍ଠ ମିଳିଲା ଭୋଜନେ ବସିଲେ ଆସନେ ରାଜା ସମୀପେ ବିଧି ମାନ୍ୟେ ହେମନ୍ତେ ସୁପକାର ନେଲେ ସୁବର୍ଣ୍ଣ ପାତ୍ରେ ମାଂସ ଦେଲେ ତକ୍ଷଣେ ମନୁଷ୍ୟର ମାଂସ করে ঘেনিলে এক গ্রাস আঘ্রাণ নাসা রন্ধ্রে কলে তক্ষণে তলে পকাইলে রাজার বদন নাই বলন্তি কোপ ঘোর হই মতে যে দেলু নর মাংস এ পাপে হুও তু রাক্ষস অরণ্যে দ্বাদশ বরস ভক্ষণ কর নর মাংস।
ବାକ୍ୟ ଶୁଣି କୋପେ କମ୍ପିଲା ନୃପମଣି ବୋଲେ ମୁଁ ନୁହେଁ ଜ୍ଞାନ ଭ୍ରଂଶ କେମନ୍ତେ ଦେଲି ନର ମାଂସ ନ ଜାଣି ସାପ ଦେଲ ଗୁରୁ କେ ବ୍ରହ୍ମ ସାପ ଆନ କରୁ ମୁଁ ଏବେ ପ୍ରତି ସାପ ଦେବି ହେମନ୍ତ ବୁଦ୍ଧି ଚିତ୍ତେ ଭାବି ଜଳ ଅଞ୍ଜଳି করে কলা বশিষ্ঠ অগ্রতি মিলিলা রাজার কোপ দেখি মনে পত্নী মিলিলা সন্নিধানে তাহার মদয়ন্তী নাম সকল গুণে গুণধাম বলন্তি স্বামী মুখ চাহি এ কথা তোতে ন ঘটই ଗୁରୁଙ୍କୁ ଶିଷ୍ୟ ସାପ ଦେଲେ ଅଧର୍ମ ହୋଇ ବଟି ଭଲେ ଏ କଥା କେବେ ହେ ନ କର ତାର ବଚନେ ନୃପବର ମନ୍ତ୍ରିତ ଜଳ କୋପ ଭରେ ସିଞ୍ଚିଲା ଆପଣା ପୟରେ ତକ୍ଷଣେ ଅଜ୍ଞାନ ହୋଇଲା କର୍ମାସ ପାଦ ବୋଲାଇଲା কোপে চাহিলা দশ দিশে সকল মাংস প্রায় দিশে তক্ষণে রাক্ষস শরীরে রাজা পশিলা বন ঘরে বনে রাক্ষস দেহ বহি ভ্রমই নর মাংস খাই এমন্তে গলা কেতে দিন শুণ হে পরীক্ষা রাজন ବିପ୍ର ଦମ୍ପତି ଏକ ଦିନେ ଆସନ୍ତି ଗହନ କାନନେ ପତ୍ନୀ ଯେ ପିତା ଗୃହେ ଥିଲା ହେମନ୍ତେ ଋତୁ ପୂଜିଲା ସେ ବିପ୍ର ପୁଷ୍ପୋତ୍ସବ ଆସେ ପତ୍ନୀ ଆଣନ୍ତେ ଗୃହ ବାସେ ସେ ବନେ ବିଧାତାର ବଳେ ରାକ୍ଷସ ନିକଟେ ମିଳିଲେ স্বভাবে নির্জন বনস্থ ভুলন্তি হরাইণ পথ সে রাজা ভয়ঙ্কর রূপে মিলিলা তাহাঙ্ক সমীপে গর্জন করি ভয়ঙ্করে বিপ্রকু ধরি বেনি করে ভক্ষণে তুণ্ড বিস্তারই ব্রাহ্মণী বলে তাকু চাহি হে নৃপ ধর্ম ন কর ইক্ষ্বাকু বংশে যশস্কর তু নহু রাক্ষস শরীর প্রত্যক্ষে দময়ন্তী বর মোর স্বামীঙ্কি ছাড় তুহি পুষ্প উৎসব মোর হই স্বামীর সঙ্গে সঙ্গ করি পুত্র সন্ততি গর্ভে ধরি